ନିଜର ସବୁ ପିଲାମାନଙ୍କର ବିଶେଷ ଶକ୍ତି ଗୁଡ଼ିକକୁ ଦେଖୁଛନ୍ତି ଆଜିର ବିଶ୍ୱରେ ବିଶେଷ ଭାବରେ ତିନୋଟି ଶକ୍ତି କାର୍ଯ୍ୟ କରୁଛି ଗୋଟିଏ ହେଲା ଧର୍ମ ସତ୍ତା ଦ୍ୱିତୀୟଟି ରାଜ୍ୟ ସତ୍ତା ତୃତୀୟଟି ବିଜ୍ଞାନ ସତ୍ତା କିନ୍ତୁ ତୁମେ ବ୍ରାହ୍ମଣ ଆତ୍ମାମାନଙ୍କ ଭିତରେ ବିଶେଷ ଚାରୋଟି ସତ୍ତା ଅର୍ଥାତ୍ ଶକ୍ତି ରହିଛି ପ୍ରଥମ ତିନୋଟି ସତ୍ତା ତ ନିଶ୍ଚିନ୍ତ ଭାବରେ ରହିଛି କିନ୍ତୁ ତା ସହିତ ଚତୁର୍ଥ ସତ୍ତା ହେଲା ଶ୍ରେଷ୍ଠ କର୍ମର ସତ୍ତା ଆଜିର ବିଶ୍ୱରେ ଏହି ଚତୁର୍ଥ ସତାର ଅଭାବ ରହିଛି ଏହାକୁ ହିଁ କୁହାଯାଉଛି ଶ୍ରେଷ୍ଠ ଚରିତ୍ରର ସତ୍ତା ଏଇ ଚାରୋଟି ସତ୍ତା ଆଧାରରେ ତୁମେ ବ୍ରାହ୍ମଣ ଆତ୍ମାମାନେ ନିଜର ଏବଂ ବିଶ୍ୱର କଲ୍ୟାଣ କରୁଛ ଏବଂ ଭଲ ଭାବରେ ଜାଣିଛ ଯେ ଏହି ଚାରୋଟିଯାକ ସତ୍ତା ଆମ ଭିତରେ ରହିଛି ତେବେ ସମ୍ପୂର୍ଣ୍ଣ ଚାରୋଟିଯାକ ସତ୍ତା ଅଛି ନା କେବଳ ଧର୍ମ ସତ୍ତାଟି ଅଛି ଧର୍ମ ସତ୍ତା ଅର୍ଥାତ୍ ସର୍ବଦା ଶ୍ରେଷ୍ଠ ସୁଖୀ ତଥା ସୁଖମୟ ଜୀବନ ବ୍ୟତୀତ କରିବାର କଳା ଏହାକୁ ହିଁ ଧର୍ମ ଅର୍ଥାତ୍ ଧାରଣା କୁହାଯାଉଛି ରାଜ୍ୟସତ୍ତା ଅର୍ଥାତ୍ ନିଜକୁ ଏବଂ ନିଜର ରାଜ୍ୟକୁ ଅର୍ଥାତ୍ ନିଜର କର୍ମସାଥୀମାନଙ୍କୁ ନିଜର ସ୍ନେହ ଏବଂ ଶକ୍ତିର ସନ୍ତୁଳନ ଦ୍ୱାରା ସର୍ବପ୍ରାପ୍ତି ତଥା ସନ୍ତୁଷ୍ଟତାର ଅଧିକାର ଦାତା ହୋଇ ଅନୁଭବ କରାଇବା ରାଜା ଅର୍ଥାତ୍ ଦାତା ସମସ୍ତଙ୍କ ମୁଖରୁ ଯେପରି ସନ୍ତୁଷ୍ଟତାର ବାହା ବାହା ଶବ୍ଦ ବାହାରୁଥିବ ତେବେ କୁହାଯିବ ଯଥାର୍ଥ ରାଜସତ୍ତା ତେଣୁ ରାଜସତ୍ତା ଅର୍ଥାତ୍ ନିଜେ ଚାଲିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଚଲାଇ ପାରିବାର କଳା ବିଜ୍ଞାନ ସତ୍ତା ଅର୍ଥାତ୍ ବିଜ୍ଞାନ ଦ୍ୱାରା ସାଧନ ଗୁଡ଼ିକ ଦ୍ୱାରା ପ୍ରତ୍ୟକ୍ଷ ଫଳରେ ଅନୁଭୂତି କରାଇଲା ବାଲା କଳା ଶ୍ରେଷ୍ଠ କର୍ମର ସତ୍ତା ଅର୍ଥାତ୍ କର୍ମର ବର୍ତ୍ତମାନର ଫଳ ଖୁସି ଏବଂ ଶକ୍ତିକୁ ଅନୁଭବ କରିବା ସହିତ ଭବିଷ୍ୟତର ଫଳ ଜମା ହେବାର ମଧ୍ୟ ଅନୁଭୂତି ହେବା ଏହାକୁ ହିଁ କୁହାଯାଏ କର୍ମରୂପୀ ସମ୍ପତ୍ତିର ସମ୍ପନ୍ନତାର ନିଶାର କଳା ଏବେ ବିଚାର କର ଏହି ଚାରୋଟି ଯାକ କଳା ତୁମମାନଙ୍କ ଜୀବନରେ ଅଛି ତ दुनिया रे सबु बड संपत्तीला श्रेष्ठ कर्मर संपत्ति जी जीवन रे श्रेष्ठ कर्म रूपी संपत्ति नाही तिथे मानव जीवनर अमूल्य जीवन नु पशु समा जीवन तिथे तुम्ही केव क्षमता रे विश्व चैलेंज चॅलेंज करच कधी जीवन बंचवार कळा तेबे एठा को आसी शिख ଏହିଭଳି ଚ୍ୟାଲେଞ୍ଜ କରୁଛନା ଚାହେଁ ରାଜନେତା ହୋଇଥାନ୍ତୁ ଚାହେଁ ବିଜ୍ଞାନୀ ନେତା ହୋଇଥାନ୍ତୁ ଚାହେଁ ଧର୍ମ ନେତା ହୋଇଥାନ୍ତୁ ସମସ୍ତଙ୍କ ସମ୍ମୁଖରେ ନିଶାର ସହିତ କହୁଛ ନିଜେ ଚିନ୍ତାମୁକ୍ତ ସମ୍ରାଟ ହୋଇ ଦେଖ ତୁମେମାନେ ତ ସମ୍ରାଟ ଅଠ ନା ଜୀବନର ଯଥାର୍ଥ ଆନନ୍ଦ ଅନୁଭବ କରୁଛନା ତେବେ ସବୁଠାରୁ ବଡ଼ ସମ୍ପତ୍ତି କାହା ପାଖରେ ଅଛି ଆମ ପାଖରେ ଏହି କଥା ନିଜର ଅନୁଭବର କ୍ଷମତା ଆଧାରେ କହୁଛ ନା କାରଣ ଦୁନିଆରେ ତ ତିନୋଟି ସତ୍ତା ରହିଛି କିନ୍ତୁ ତୁମମାନଙ୍କ ନିକଟରେ ଚାରୋଟି ସତ୍ତା ରହିଛି ଏବଂ ଏହି ଚାରୋଟିଯାକ ସତାର ସନ୍ତୁଳନକୁ ହିଁ ପିତାଙ୍କ ସମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ଥିତି କୁହାଯାଉଛି ତେବେ ଏହି ତପସ୍ୟା ବର୍ଷରେ କ'ଣ ସବୁ କରିବ ଏହି ଚାରୋଟିଯାକ ସତ୍ତାକୁ ଚେକ୍ କରିବ ଚାରୋଟି ଯାକ ସତ୍ତା ଆଧାରରେ ହିଁ ଏକର ସ୍ଥିତିର ଆସନ ସର୍ବଦା ଅଚଳ ଅଡ଼ ରହିପାରିବ କାରଣ ତପସ୍ୟା ସର୍ବଦା ଆସନ ଉପରେ ହିଁ କରିଥାନ୍ତି ତେଣୁ ଏହି ଚାରୋଟି ସତ୍ତାରୂପୀ ଚାରୋଟି ଗୋଡ଼ ଏକର ସ୍ଥିତିରେ ଆସନକୁ ମଜବୁତ କରିବ ସବୁ ସମୟରେ ଚିନ୍ତାମୁକ୍ତ ସମ୍ରାଟ ସ୍ଥିତିର ଅନୁଭବ କରାଇବ ସମ୍ରାଟ ଅର୍ଥାତ୍ ଅଧିକାରୀ ଏବଂ ପ୍ରଜା ଅର୍ଥାତ୍ जहाँ को रही पड़े तेना तुम्हें चिंतामुक्त राजा अट चिंतामुक्त प्रजा नुह राजी अट प्रजाजी नुहे चिंतामुक्त राजूतर चिन्ह कौन देखा मिलूँ जी अधिकारी अनुसार समस्त सत्कारी अर्थ सेवाधारी केवल अधिकारी नुह अधिकारी परीक्षा सत्कारी स्थिति हिँड्छ सुनैलुना योग्य राजा लक्षण होला द्वारा संतुष्टता रूपी पुष्पर वर्षा प्रति बाहा बाहर गीत बाजुथ एभरि राज्य सत्ता प्राप्त गरिसके प्रथम निजर निकटतम कर्मसाथी कर्मइन्द्रिय को चेक कि मु आत्मा राजार स्नेह एवं श अर्थात लभ এবং ল দুইটি যাক সাথী সর্বদা নির্দেশ মুতা চালু না কেবে চালু বাধ্যতা মূলক ভাবে চালুছন্তি না স্নেহপূর্ব চালু কেবল দেখাণিয়া ভাবে না আন্তরিকতার সহিত চালু ସେହିଭଳି ସାରାଦିନର ଦିନଚର୍ଯ୍ୟାର ନିଜର କର୍ମ ସମ୍ବନ୍ଧୀ ବା କର୍ମସାଥୀମାନଙ୍କୁ ଦେଖ ସେମାନଙ୍କ ସହିତ ସମ୍ପର୍କରେ ଆସୁଥିବା ସମସ୍ତ ଆତ୍ମା ମାନଙ୍କୁ ଦେଖ ଯେ ମୁଁ ରାଜ୍ୟ ଅଧିକାରୀ ଆତ୍ମା ଦ୍ୱାରା କେତେ ସଂଖ୍ୟକ ଆତ୍ମା କେତେ ପରିମାଣରେ ସନ୍ତୁଷ୍ଟ ଅଛନ୍ତି ଏବଂ ହର୍ଷିତ ଅଛନ୍ତି ଏହା ହିଁ ହେଉଛି ରାଜ୍ୟ ସତାର ଯଥାର୍ଥ ଅନୁଭୂତି ତେବେ ବିଜ୍ଞାନ ସତାର ଚେକିଂ କିପରି କରିବ ଦୁନିଆର ବିନାଶୀ ବିଜ୍ଞାନ ବିନାଶୀ ସ୍ଥୂଳ ସାଧନ ଗୁଡ଼ିକ ଦ୍ୱାରା ସୁଖର ଏବଂ ଆରାମର ଅନୁଭୂତି କରାଉଛି କିନ୍ତୁ ତୁମମାନଙ୍କର ବିଜ୍ଞାନ ହେଲା ଯୋଗ ଶକ୍ତି ଯୋଗ ହେଉଛି ବଡ଼ରୁ ବଡ଼ ବିଜ୍ଞାନ ସେଠାରେ ହେଲା ସାଧନ ଏବଂ ଏଠାରେ ହେଲା ସାଧନା ଆତ୍ମାଙ୍କୁ ମନ ଏବଂ ବୁଦ୍ଧିର ସାଧନା ଦ୍ୱାରା केते केत दूरको नै विनाशी वैज्ञानिक सूर्य पर्यंत पर्यन्त पहची पारि नु तेहदर अर्थात अलौकिक अविनाशी वैज्ञानिक मन बुद्धि र साधना द्वारा चंद्रमा एवं ठुलो सूर्यको ठुलो उर्ध्वे केते समय रे जाऊ एवं केते खर्च पहचिजाउछ समय को समयको ଧନ କୁହାଯାଏ ଏଥିରେ ତୁମର ସ୍ଥୁଳ ଧନ ତ ଲାଗୁନାହିଁ ଏବଂ ସମୟ ରୂପୀ ଧନ ମଧ୍ୟ ଖର୍ଚ୍ଚ ହେଉନାହିଁ ତେଣୁ ଏହା କେତେ ବଡ଼ ବିଜ୍ଞାନ ହେଲା ସେମାନେ ତ ଏୟାର କଣ୍ଡିସନର ସାଧନ ଦ୍ୱାରା ସୁଖ ଦେଉଛନ୍ତି ବା ଆରାମ ଦେଉଛନ୍ତି କିନ୍ତୁ ତୁମେମାନେ ନିଜର ସାଧନା ଦ୍ୱାରା ଯେବେ ଉଚ୍ଛା ସେବେ ଶୀତଳ ସ୍ଥିତିରେ ଅନୁଭବ କର ଏବଂ ଜ୍ୱାଳାରୂପର ଶକ୍ତି ରୂପର ଅନୁଭବ କର તેબે વિનાશી વિજ્ઞાન સમય સમયપાઇ સુખ દબાર નિમિત્ત મને સદા સર્વદા આરામ છ શાંતિ નિદ્ર શપુ શાંતિ સ્થિતિ રહી સબુ કાર્ય કરુ કેબે કેબે અશાંત હો છો કે જે નિજર આસનરૂ ઓલાઈ પડુ છો તેત અશાંત જાવ નચેત અશાંત મધ્ય નહીં ସେହି ବିଜ୍ଞାନ ଆଉ କ'ଣ କରୁଛି ମନୋରଞ୍ଜନର ସାଧନ ଯୋଗାଇ ଦେଉଛି କିନ୍ତୁ ତୁମମାନଙ୍କର ମନ ତ କେବେ ଉଦାସ ହିଁ ହେଉନାହିଁ ଯାହାକି ତୁମକୁ ବିନାଶୀ ମନୋରଞ୍ଜନର ଆବଶ୍ୟକତା ପଡ଼ିବ କାହିଁକିନା ଉଦାସ ସେତେବେଳେ ହେଉଛନ୍ତି ଯେତେବେଳେ ନିଜ ମନର ଦାସ ହୋଇଯାଉଛନ୍ତି ତେବେ କେବେ କେବେ ମନର ଦାସ ହୋଇଯାଉଛ କି ନା କେବେ କେବେ ତେଷଠି ଜନ୍ମର ସଂସ୍କାର ପ୍ରଘଟ ହୋଇଯାଉଛି

ତୁମକୁ କେବେ ବି ରୋଷିବାର ନାହିଁ ମନକୁ ବା ମୁହଁକୁ ଅନ୍ୟ କେଉଁ ଆଡ଼କୁ ବି ବୁଲାଅ ନାହିଁ ଏହିଭଳି ଚେକ୍ କର ଯେ ବିଜ୍ଞାନର ସତ୍ତା କେତେ ସମୟ ପର୍ଯ୍ୟନ୍ତ ଅବିନାଶୀ ରହୁଛି ସେହିପରି ଧର୍ମ ସତ୍ତାକୁ ମଧ୍ୟ ଚେକ୍ କର ଧର୍ମ ଅର୍ଥାତ୍ ଶ୍ରେଷ୍ଠ ଜୀବନ ବଞ୍ଚିବାର କଳା ଏହିସବୁ ଧାରଣା ଗୁଡ଼ିକ ହିଁ ଧର୍ମ ଅଟେ ତୁମେ ସମସ୍ତେ ଧର୍ମ ଆତ୍ମା ମଧ୍ୟ ଅଟ ଏବଂ ଶ୍ରେଷ୍ଠ କର୍ମ ଆତ୍ମା ମଧ୍ୟ ଅଟ ତେଣୁ ଏହି କଥା ଚେକ୍ କରାଯାଏ ମୁଁ ବ୍ରାହ୍ମଣ ଜୀବନ ବ୍ୟତୀତ କରୁଛି ନା ବ୍ରାହ୍ମଣ ଜୀବନ ଅର୍ଥାତ୍ ସର୍ବଦା ନିର୍ବିକଳ୍ପ ନିର୍ବିଘ୍ନ ନିର୍ବିକର୍ମୀ ସଦା ନିରାକାରୀ ତଥା ସାକାରୀ ଏହାକୁ ହିଁ କୁହାଯାଏ ଜୀବନ ବଞ୍ଚିବାର କଳା ଯେଉଁଠାରେ କୌଣସି ବିନାଶୀ ଇଚ୍ଛା ନାହିଁ କୌଣସି ଅପ୍ରାପ୍ତି ନାହିଁ ଏବଂ ସର୍ବଦା ଏହି ଗୀତ ଗାଉଥିବ ଯାହା କିଛି ପାଇବାର ଥିଲା ତାହା ପାଇଗଲି ଏହାକୁ ହିଁ କୁହାଯାଏ ଧର୍ମ ସତ୍ତା ଏବେ ବିଚାର କର ଚାରୋଟି ଯାକ ସତ୍ତା ଠିକ୍ ଅଛି ତ ଚାରୋଟି ଯାକ ପାଦ ସମାନ ଅଛି ତ ନା ଗୋଟିଏ ଛୋଟ ଗୋଟିଏ ବଡ଼ ଯଦି ଚାରୋଟିଯାକ ପାଦ ସମାନ ଥିବ ତେବେ ଯାଇ ଅଚଳ ସ୍ଥିତିରେ ରହିପାରିବ ନଚେତ୍ ହଲଚଲ ହେବ ତେବେ ଶୁଣିଲ ତ ବାପ ଦାଦା କ'ଣ ଦେଖୁଥିଲେ ପ୍ରତ୍ୟେକ ସନ୍ତାନ ଭିତରେ ଚାରୋଟିଯାକ ସତା କେତେ ପରିମାଣରେ ଜମା ଅଛି ଖୁସିରେ ଜୀବନ କଟାଉଥିବା ଆତ୍ମା ଅଟନା ଯଦି ବାଧ୍ୟ ବାଧ୍ୟକତାରେ ବଞ୍ଚୁଛ ତ ଚାଲୁଛ ତ ଚାଲିବାକୁ ତ ପଡ଼ିବ ହିଁ ତେବେ ଏହାକୁ ବଞ୍ଚିବା କୁହାଯିବ ନାହିଁ ଯଦି କେବେ ମରିଯାଉଛ କେବେ ବଞ୍ଚିଯାଉଛ କେବେ ନିଶ୍ଵାସ ଅଟକି ଯାଉଛି କେବେ ଢିଲା ହୋଇଯାଉଛି କେବେ ତୀବ୍ର ଗତି ହୋଇଯାଉଛି ତେବେ ଏହା କୌଣସି ବଞ୍ଚିବା ନୁହେଁ ଗୋଟିଏ ସେକେଣ୍ଡରେ ଫୁଲଷ୍ଟପ୍ ଲଗାଇବାର ଜଣାଅଛି ନା ସମୟ ଲାଗୁଛି ଯାହା ବିତିଗଲା ତାକୁ ତୁରନ୍ତ ଫୁଲଷ୍ଟପ୍ର ବିନ୍ଦୁ ଲଗାଇ ଦେବା ଏହା ହିଁ ହେଉଛି ବିଜ୍ଞାନ ଦୁନିଆର ବିଜ୍ଞାନ ମଧ୍ୟ କୌଣସି ଜିନିଷକୁ ସମାପ୍ତ କରିଦେଉଛି ନା ବେହାଦ୍ର ବିଜ୍ଞାନର ସତ୍ତା ଦ୍ୱାରା ଗୋଟିଏ ସେକେଣ୍ଡରେ ବିନ୍ଦୁ ଲଗାଇ ଦେବା ଅର୍ଥାତ୍ ଫୁଲ ଷ୍ଟପ ଲଗାଇବା ଏଥିପାଇଁ ତପସ୍ୟା କରିବାର ସୁବର୍ଣ୍ଣ ସୁଯୋଗ ମିଳିଛି କାହିଁକିନା ଅନ୍ତିମ ପରୀକ୍ଷାରେ ପ୍ରକୃତିର ପାଞ୍ଚତତ୍ଵ ଏବଂ ପାଞ୍ଚ ବିକାର ସମସ୍ତେ ମିଶି ଚାରିପଟୁ ହଲଚଲ କରିବା ପାଇଁ ଚେଷ୍ଟା କରିବେ ତେବେ ଏହିଭଳି ଅତି ହଲଚଲ୍ ସମୟରେ ଗୋଟିଏ ସେକେଣ୍ଡରେ ଅଚଳ ସ୍ଥିତିରେ ସ୍ଥିତ ହୋଇପାରୁଥିବା ଆତ୍ମାମାନେ ହିଁ ସମ୍ମାନ ସହିତ ଉତ୍ତୀର୍ଣ୍ଣ ହେବେ ତେଣୁ ଏଭଳି ଭାବ ନାହିଁ ଯେ ଶେଷ ସମୟରେ ଏକାନ୍ତରେ ବସି ପରୀକ୍ଷା ଦେବି କିନ୍ତୁ ଅତି ହଲଚଲ୍ ଭିତରେ ଅତି ଅଚଳ ସ୍ଥିତିରେ ରହିବା ହିଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ତେଣୁ ଏହିଭଳି ପ୍ରଶ୍ନ ସବୁ ଆସିବ ସେଥିପାଇଁ ଏବେଠାରୁ ଅଭ୍ୟାସ କର ବାହାରର ହଲଚଲ ମନକୁ ହଲଚଲ ନ କରୁ ତେବେ କୁହାଯିବ ବିଜୟୀ ରତନ ଆଚ୍ଛା ଚାରିଆଡ଼ ଶ୍ରେଷ୍ଠ ଧର୍ମ ସତ୍ତା ଅଧିକାରୀ ଆତ୍ମାକୁ ବେହଦର ବିଜ୍ଞାନ ସତ୍ତାଧାରୀ ସାଧନା ସ୍ୱରୂପ ଆତ୍ମା ମାନଙ୍କୁ ରାଜ୍ୟସତ୍ତା ଅଧିକାରୀ

ସଦା ସୁଖଦାୟୀ ଆତ୍ମା ହୁଅ ବ୍ରାହ୍ମଣମାନଙ୍କର ସଂସାର ମଧ୍ୟ ଅଲଗା ଏବଂ ଦୃଷ୍ଟି ବୃତ୍ତି ମଧ୍ୟ ଅଲଗା ଯେଉଁମାନେ ଚାଲିବା ବୁଲିବା ସମୟରେ ଆତ୍ମିକ ଦୃଷ୍ଟି ଏବଂ ଆତ୍ମିକ ବୃତ୍ତିରେ ରହିଥାନ୍ତି ସେମାନଙ୍କ ନିକଟରେ ଦୁଃଖର ଚିହ୍ନପନ୍ନ ରହିପାରିବ ନାହିଁ କାହିଁକିନା ଦେହ ଅଭିମାନ ହୁଏ ଦୁଃଖର ଉତ୍ପତ୍ତି ହୋଇଥାଏ যদি দেহিক স্মৃতিকু ভুৰি সৰ্বদা আত্মিক স্বৰূপে ৰহিবা সুখ হিছ অনুভৱ কৰখময় জীৱন অন্মান দায়ী হৈ যাব তুমি মানে সৰ্বদা সুখৰ শয্যপেৰে হি শুখৰূপ স্থিতিৰ হি ৰোগান নিজক দেখ ਮੇੋਂ ਨਿਜਰੋ ਦੋਸ਼ ਤੁਰਭਲਤਾ ਕੋ ਸਮਾਪਤ ਕਰ ਤੇਬੇ ਜਾਈ ਈਸ਼ਵਰਨ ਕਰਾ ਸਨੇਹ ਮਿਲਿਬ ਅੱਛਾ ਓਮ ਸ਼ਾਂਤੀ